ମାଟିର ଖବର ଟିମ୍ ଅଛି ଝାରସୁଡ଼ା ଜିଲ୍ଲାର ନବନିଯୁକ୍ତ ଜିଲ୍ଲା କଂଗ୍ରେସ ସଭାପତି ଏବଂ କଂଗ୍ରେସର ପୁରୁଖା ତଥା ବରିଷ୍ଠ ନେତା ଅଶୋକ ମିଶ୍ରଙ୍କ ବାସଭବନରେ। ଏଇ କିଛି ସମୟ ଆଗରୁ ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଜିଲ୍ଲାର ନୂଆ ମୁଖିଆ କରି ଦାୟିତ୍ୱ ଦେଇଛି। ଆମେ ତାଙ୍କଠୁ ଜାଣିବା ଆଗାମୀ ଦିନରେ ସେ କେମିତି କଂଗ୍ରେସ ସଂଗଠନକୁ ମଜବୁତ କରିବେ ଏବଂ ତାଙ୍କ ସାମ୍ନାରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ମାଟିର ଖବରର ଖବରକୁ ସ୍ୱାଗତ। ଧନ୍ୟବାଦ। ଏବଂ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତି ଭାବରେ PCC ଆପଣଙ୍କୁ ନିଯୁକ୍ତ କରିଛି। ଧନ୍ୟବାଦ। କ'ଣ କହିବେ ଆପଣ, କାହାକୁ ଧନ୍ୟବାଦ ଦେବେ, AICCକୁ ନା PCC? ମୁଁ ସର୍ବପ୍ରଥମେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରଦ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ତାର ସାଙ୍ଗେ ସାଙ୍ଗରେ ସର୍ବଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ଏ ଗୁରୁଦାୟିତ୍ୱ ଦେଇଛନ୍ତି। କଂଗ୍ରେସର ଯାହା ସାଂଗଠନିକ ସ୍ଥିତି ଏବଂ ଝାରସୁଡ଼ା ଜିଲ୍ଲାରେ ଯାହା କଂଗ୍ରେସର ସ୍ଥିତି, ନୂଆ PCC ସଭାପତି ଶରଦ ପଟ୍ଟନାୟକ ହେଲା ପରେ ବ୍ରଜାଜନଗର ଉପନିର୍ବାଚନ ହେଲା ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା, ଏହା କ'ଣ କଂଗ୍ରେସ ପାଇଁ ବା କଂଗ୍ରେସ ସଂଗଠନ ପାଇଁ ଗୋଟେ ଶୁଭ ଲକ୍ଷଣ ନୁହେଁ କି? ନିଶ୍ଚିତ ଭାବରେ ଏହା ଗୋଟେ ଶୁଭ ଲକ୍ଷ୍ୟ। ଆଉ କଂଗ୍ରେସର ସ୍ଥିତି, ଆପଣ ଯେଉଁ ସଂଗଠନର କଥା କହୁଥିଲେ, ମୁଁ ତ କହିବି କଂଗ୍ରେସର ସ୍ଥିତି ଏବେ ବି ଭଲ ଅଛି, ଏବେ ବି ଭଲ ଅଛି, କିନ୍ତୁ ଟିକେ ଆମର ଯେଉଁ ଦଳ ଭିତରେ ଯେଉଁ ଲୋକଙ୍କ ଭିତରେ ଟିକେ ସାମଞ୍ଜସ୍ୟ ଟିକେ ରହିପାରୁନି ବୋଲି ମୁଁ ଯାହା ଅନୁଭବ କରୁଛି। ଆଗାମୀ ଦିନରେ ସେ ସମସ୍ତଙ୍କୁ, ଆମର ପ୍ରଦେଶ କଂଗ୍ରେସ ସଭାପତି ପୂର୍ବରୁ କହିସାରିଛନ୍ତି, ମୁଁ ସମସ୍ତଙ୍କୁ ନେଇକି ସମସ୍ତଙ୍କୁ ଏକତ୍ରିତ କରିକି ସଂଗଠନକୁ ଆମେ ମଜବୁତ କରିବୁ ଏବଂ 9ରୁ 90 ସଂକଳ୍ପ ନେଇକି ସେ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ନେଇ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବୁ ଯେଉଁ କହିଛନ୍ତି, ସେହି ସଂକଳ୍ପକୁ ନେଇ ଆମେ ଆଗାମୀ ଦିନରେ ଆଗେଇବା ପାଇଁ ପ୍ରସ୍ତୁତ ହେଉଛୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି। ପ୍ରଥମ ଚ୍ୟାଲେଞ୍ଜ ହେଉଛି ଝାରସୁଡ଼ା ଜିଲ୍ଲାରେ ବିଶେଷ କରିକିରି କଂଗ୍ରେସ ସଂଗଠନକୁ କେମିତି ମଜବୁତ କରିବେ, କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆପଣଙ୍କର ଇମିଡ଼ିଏଟ୍ ପ୍ଲାନ୍ କ'ଣ ରହିବ ଝାରସୁଡ଼ାରେ? ଦେଖନ୍ତୁ, ଝାରସୁଡ଼ାରେ ଆମେ ଖୁବ୍ ଶୀଘ୍ର ସମସ୍ତ କଂଗ୍ରେସମାନଙ୍କୁ ନେଇକି ଆମେ ଗୋଟେ ଗେଟ୍ ଟୁଗେଦର କରିବୁ, ସମସ୍ତଙ୍କୁ ଡାକିବୁ, ଗୋଟେ ଆମର ଭିତରେ ଆପୋଷ କଥାବାର୍ତ୍ତା ହେବୁ, ଯେଉଁମାନେ ଅସନ୍ତୋଷ ଅଛନ୍ତି, କିଏ ମାନେ କୁଆଡ଼େ ଯାଇଛନ୍ତି, କିଏ ନିରବ ରହିଯାଇଛି, କିଏ ଘର ଭିତରେ ରହିଯାଇଛି। କଂଗ୍ରେସର ପରିସ୍ଥିତି ଆପଣ ଯେଉଁ କଥା କହୁଥିଲେ, ସେ ସ୍ଥିତି ଦେଖିକରି ଅନେକ ଲୋକ ହୁଏତ ସାମ୍ନାକୁ ଆସୁନାହାନ୍ତି, ସମସ୍ତଙ୍କ ସହିତ ଆମେ ଯୋଗାଯୋଗ କରିବୁ ଏବଂ ସମସ୍ତଙ୍କୁ ନିବେଦନ କରିବୁ, ଅନୁଗ୍ରହ କରିବୁ, ସମସ୍ତେ ଆସିକି ଏକତ୍ରିତ ହେବେ, ପୁଣି କଂଗ୍ରେସ ଏକାଠି ହେବ ଏବଂ ମୋର ବିଶ୍ୱାସ କଂଗ୍ରେସ ନିଶ୍ଚିତ ଭାବରେ ଏକାଠି ହେବ, ଏକତ୍ରିତ ହେବ ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଝାରସୁଡ଼ାରେ କଂଗ୍ରେସ ନିଶ୍ଚିତ ଭାବରେ ମଜବୁତ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଝାରସୁଡ଼ା ଜନସାଧାରଣଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି ଏବଂ ତା ସାଙ୍ଗେ ସାଙ୍ଗେ ବିଶେଷ କରିକିରି ଏଠି ବହୁତ ଗୁଡ଼ିଏ ଖଣି ଖାଦାନ ଏବଂ କଳକାରଖାନା ରହିଛି ଏବଂ ସେମାନଙ୍କ ଦ୍ୱାରା ଅନେକ ପ୍ରଦୂଷଣ ବି ହେଉଛି, ଏଇଟା ଲୋକଙ୍କ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ଏ ସମ୍ପର୍କରେ ଆପଣଙ୍କର ଏବଂ କଂଗ୍ରେସ ଦଳର କ'ଣ ଆଭିମୁଖ୍ୟ ରହିବ? ନାଇଁ, ଆପଣ ତ ଜାଣୁଛନ୍ତି, ମୁଁ ବି ଜାଣୁଛି, ସମସ୍ତେ ଜାଣୁଛନ୍ତି, ଝାରସୁଡ଼ାରେ ଅନେକ ସମସ୍ୟା ରହିଛି। ଯେଉଁଦିନଠୁ ପ୍ରାୟ 2000 ପରେ ପରେ ଆପଣ ଦେଖିବେ, ଯେତେବେଳେ ଏ ଅଞ୍ଚଳରେ ଆମର ଶିଳ୍ପ କାରଖାନା ଗଢ଼ି ଉଠିଲା, ଏ ଶିଳ୍ପର ଶିକାର ହୋଇଛନ୍ତି ଏଠିକାର ଯୁବକମାନେ, ଶିକାର ହୋଇଛନ୍ତି ଏଠିକାର ହରିଜନ ଆଦିବାସୀମାନେ, ଶିକାର ହୋଇଛନ୍ତି ଏଠିକାର ଜନସାଧାରଣ, ଏବଂ ଖାଲି ଏ ଶିଳ୍ପାୟନର ଶିକାର କେବଳ ଯେ ଖାଲି ମଣିଷ ହୋଇଛନ୍ତି ତା ନୁହଁ, ପଶୁପକ୍ଷୀ କୀଟପତଙ୍ଗଠୁ ଆରମ୍ଭ କରି ସମସ୍ତେ ଏ ଶିଳ୍ପାୟନର ଶିକାର ହୋଇଛନ୍ତି। ଏବଂ ଏ ଅଞ୍ଚଳର ମୁଖ୍ୟ ସମସ୍ୟା ବେକାରୀ ସମସ୍ୟା, ବିସ୍ଥାପିତ ଲୋକଙ୍କ ସମସ୍ୟା ରହିଛି, ପ୍ରଦୂଷଣର ସମସ୍ୟା ରହିଛି, ଜଙ୍ଗଲ ଯେଭଳି ଭାବରେ ଏଠି କଟା ହେଇକିରି ଆସ୍ ସେଇଠି ଡମ୍ପିଙ୍ଗ ହେଉଛି, ସେଇଟା ଗୋଟେ ମୁଖ୍ୟ ସମସ୍ୟା, ସେଇଟା ଆପଣମାନେ ଜାଣିଛନ୍ତି। ସେ ସବୁ ସମସ୍ୟା ଉପରେ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ, ଏଇଟା ଆପଣମାନେ ନିଶ୍ଚିତ ନୁହନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଏବଂ ଆପଣ ଆଗାମୀ ଦିନର ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରିବେ ଏବଂ କଂଗ୍ରେସ ଗୋଟେ ଜାତୀୟ ଦଳକୁ କେମିତି ଆଗେଇ ନେବେ ସେ ସମ୍ବନ୍ଧରେ ଆପଣ କହିଲେ। ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା, ଧନ୍ୟବାଦ।